ସୁଦୃଶ୍ୟ ନମସ୍କାର, ମୁଁ ଚନ୍ଦ୍ରପମ୍। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲର ଗୀତ ସଂହିତା ତାର 8:1-9 ପଦ ପର୍ଯ୍ୟନ୍ତ ପାଠ କରିବା। ଏଠାର ମୁଖ୍ୟ ବିଷୟବସ୍ତୁ ହେଉଛି ମନୁଷ୍ୟ କିଏ। ହେ ସଦାପ୍ରଭ, ଆମ୍ଭମାନଙ୍କର ପ୍ରଭ, ସମୁଦାୟ ପୃଥିବୀରେ ତୁମ୍ଭର ନାମ କିପରି ମହିମାନିତ। ତୁମ୍ଭେ ଆକାଶମଣ୍ଡଳ ଉପରେ ଆପଣ ଗୌରବ ସ୍ଥାପନ କରିଅଛ। ତୁମ୍ଭେ ଶତ୍ରୁ ଓ ପ୍ରତିହିଂସକକୁ ଦମନ କରିବା ପାଇଁ ଆପଣା ବିପକ୍ଷଗଣ ସକାଶେ ଶିଶୁ ଓ ଦୁଗ୍ଧପୋଷ୍ୟମାନଙ୍କ ମୁଖରୁ ପରାକ୍ରମ ପ୍ରତିପନ୍ନ କରିଅଛ। ମୋ ତୁମ୍ଭ ଅଙ୍ଗୁଳୀକୃତ ତୁମ୍ଭ ଆକାଶମଣ୍ଡଳ, ତୁମ୍ଭର ନିରୂପିତ ଚନ୍ଦ୍ର ଓ ନକ୍ଷତ୍ରଗଣକୁ ବିବେଚନା କଲେ କହେ, ମନୁଷ୍ୟ କିଏ ଯେ ତୁମ୍ଭେ ତାହା ବିଷୟରେ ମନୋଯୋଗୀ ହେଉଅଛ, ଓ ମନୁଷ୍ୟ ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ। ପୁଣି ତୁମ୍ଭେ ତାହାକୁ ଦୂତଗଣଙ୍କ ଅପେକ୍ଷା ଅଳ୍ପମାତ୍ର ନ୍ୟୁନ କରିଅଛ, ଆଉ ଗୌରବ ଓ ସମ୍ଭ୍ରମରୂପ ମୁକୁଟରେ ତାହାକୁ ଭୂଷିତ କରୁଅଛ। ତୁମ୍ଭେ ଆପଣା ହସ୍ତକୃତ ସକଳ କର୍ମ ଉପରେ ତାହାକୁ କର୍ତ୍ତୃତ୍ୱ ଦେଉଅଛ। ତୁମ୍ଭେ ତାହାର ପଦ ତଳେ ସମୁଦାୟ ବିଷୟ ରଖିଅଛ। କମେ ସାଧି ସକଳ ହ, ବନ୍ୟ ପଶୁଗଣ, ଆକାଶର ପକ୍ଷୀଗଣ ଓ ସମୁଦ୍ରର ମତ୍ସ୍ୟଗଣ, ସମୁଦ୍ର ପଥଗାମୀ ସକଳକୁ ରଖିଅଛ। ହେ ସଦାପ୍ରଭ, ଆମ୍ଭମାନଙ୍କର ପ୍ରଭ, ସମୁଦାୟ ପୃଥିବୀରେ ତୁମ୍ଭର ନାମ କିପରି ମହିମାନିତ। ଆସନ୍ତୁ ଏହି ଶାସ୍ତ୍ରାଂଶରୁ ଆମେ କିଛି ବିଷୟ ବୁଝିବାକୁ ଚେଷ୍ଟା କରିବା। ପୃଥିବୀ ଆକାଶମଣ୍ଡଳର ବିଶାଳତାକୁ ବିବେଚନା କରି ଦାଉଦ ପରମେଶ୍ୱରଙ୍କ ପରାକ୍ରମ ଓ ଗୌରବର ପ୍ରଶଂସା କଲେ। ବିଶ୍ୱମଣ୍ଡଳର ବିଶାଳତା ଓ ଚମକୁ ଥିବା ଚନ୍ଦ୍ର ଓ ତାରାଗଣ ସହିତ ନିଜକୁ ତୁଳନା କରି ଆପଣାର ନ୍ୟୁନତା ବିଷୟରେ ଦାଉଦ ଜ୍ଞାତ ହେଲେ। ତଥାପି ମହାନ ଓ ପରାକ୍ରମୀ ପରମେଶ୍ୱର କ୍ଷୁଦ୍ର ମନୁଷ୍ୟ ପୃଥିବୀ ଉପରେ ରାଜତ୍ୱ କରିବା ପାଇଁ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟରେ ଭୂଷିତ କରିଅଛନ୍ତି। ଏ ଶାସ୍ତ୍ରାଂଶରେ ଈଶ୍ୱରଙ୍କ ବିଷୟରେ କ'ଣ ରହିଛି ଆସନ୍ତୁ ଆମମାନେ ଜାଣିବା। ପରମେଶ୍ୱର ସମସ୍ତ ବସ୍ତୁର ସୃଷ୍ଟିକର୍ତ୍ତା ଓ ସର୍ବଭୌମ ସଦାପ୍ରଭୁ ଅଟନ୍ତି। ସେ ଆମମାନଙ୍କୁ ପ୍ରେମ କରନ୍ତି, ଆମ୍ଭମାନଙ୍କର ଯତ୍ନ ନିଅନ୍ତି ଓ ଆମମାନଙ୍କୁ ସ୍ମରଣ କରନ୍ତି। ଆମମାନଙ୍କ ନିରୁତ୍ସାହର ସମୟରେ ଆସୁ, ଆମ୍ଭେମାନେ ଗୌରବମୟ ସଦାପ୍ରଭୁ ଓ ତାହାଙ୍କ ଶକ୍ତିକୁ ସ୍ମରଣ କରୁ। ପ୍ରିୟ ବନ୍ଧୁ, ଆସନ୍ତୁ ଏହି ଅଂଶରୁ ଆମମାନେ କିଛି ଶିଖିବା। ପରମେଶ୍ୱର ଆଦମ ଓ ହବାକୁ ପୃଥିବୀକୁ ବସିଭୂତ କରିବା ପାଇଁ ଅଧିକାର ଦେଲେ। ବୈଷ୍ଣବଙ୍କ ପ୍ରେମ ଓ ଆଶୀର୍ବାଦକୁ ଜଣାଇବା ପାଇଁ ଆମମାନଙ୍କୁ ଯାଜକ ରୂପରେ ନିଯୁକ୍ତ କରିଅଛନ୍ତି। ଆମ୍ଭେମାନେ ଆମମାନଙ୍କ ନିରୂପିତ ସ୍ଥାନରେ କିପରି ଈଶ୍ୱରଙ୍କ ଆହ୍ୱାନ ପ୍ରତି ଜୀବନ ବଞ୍ଚୁଅଛୁ ଆସନ୍ତୁ ପ୍ରାର୍ଥନା କରିବା। ହେ ସଦାପ୍ରଭୁ, ଆମ୍ଭେମାନେ ଆପଣଙ୍କ ମହିମାକୁ ଶବ୍ଦ ଓ ପୃଥିବୀରେ ପ୍ରଶଂସା କରୁ ଓ ଆପଣଙ୍କ ମହାନ୍ ପ୍ରେମ ସକାଶେ ଆପଣଙ୍କୁ ଧନ୍ୟବାଦ ଦେଉ। ଆମେନ୍।